ଆପଣମାନେ ଜାଣିଛନ୍ତି, ମକର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି କୁହାଯାଏ ଏବଂ ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁ କାଳିଆ ସାଆନ୍ତ ନବାଙ୍କ ବେଶ ବା ମହାନାରାୟଣ ବେଶ ଧାରଣ କରନ୍ତି। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ହୋଇସାରିବା ପରେ ଦୁଧ ମେଲାଣ, ଚାଉଳ ମେଲାଣ, ଫୁଲ ମେଲାଣ ଏବଂ ଜଳ, କମର, ଚୂଳ, ଶଙ୍ଖ, ଚକ୍ର, ଆୟୁଧ ଲଗାଇ ହୋଇସାରିବା ପରେ ପ୍ରଭୁଙ୍କୁ ମହାସ୍ନାନ କରାଯାଏ ଏବଂ ପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଏବଂ ଏହି ଦିନ ମହାପ୍ରଭୁ ବାଳ, ଚୂଳ, ଫୁଲ ଲାଗି ହୋଇ ମକର 84 ବେଶରେ ଶୃଙ୍ଗାର ହୋଇଥାଏ। ଏବଂ ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀ ଫେରିଥାନ୍ତି ତାଙ୍କ ବାପ ଘରୁ ଶ୍ରୀମନ୍ଦିରକୁ। ସାଥିରେ ଆଣିଥିବା ଦଧି, ଫେଣା, ସାକର, ପାନ, ମକର ଚାଉଳକୁ ପନ୍ତି ବଡୁଆର ମାନେ ତଳୁଚ୍ଛ ପଟୁଆର ସହିତ ଶ୍ରୀମନ୍ଦିରକୁ ତିନିଥର ଚାଉଳ ବେଢା କରାଯିବା ପରେ ମକର ଚାଉଳକୁ ଭୋଗ ଲାଗି ହୋଇଥାଏ। ଏବଂ ମହାବହି ସେବକ ମାନେ ଏବଂ କୁଡିଆ ମାନେ ଫେଣା ସାକର ଆଣିବେ। ହଡପକ ମାନେ ବିଶ୍ୱର ସର୍ବବୃହତ୍ତମ ପାନ ତାମ୍ବୁଳ, ଲଳିପାନ ଏବଂ ଛାଞ୍ଚି ପାନ ହଡପକ ସେବାୟତ ଏବଂ ପୂଜା ପଣ୍ଡା ମାନେ ପଞ୍ଚପ୍ରଚାର ପୂଜା କରି ଶ୍ରୀଛାମୁରେ ପ୍ରଦାନ କରାଯାଏ। ଏହି ପାନର ଆକାର ଏତେ ବଡ ଯେ ଗୋଟିଏ ପାନକୁ ଜଣେ କିମ୍ବା ଦୁଇ ଜଣ ନୁହେଁ, ଏହାକୁ 10ରୁ 12 ଜଣ ସେବାୟତ ତାଟରେ ଧରି ଶ୍ରୀମନ୍ଦିରର ପରିକ୍ରମା କରିସାରିବା ପରେ ଏହାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ।